କଳିଯୁଗରେ ନାମସାର ଶାସ୍ତ୍ରରେ ଉଲ୍ଲେଖ ଅଛି। ଯେତେବେଳେ ନାମ ମାନେ କେଉଁମାନଙ୍କ ନାମ? ଭଗବାନଙ୍କ ନାମ। ଭଗବାନଙ୍କ ନାମ ଯେତେ ଜପିବ ସେତେ ଉଦ୍ଧାର ହେବ, ଉନ୍ନତି ହେବ, ମାଇଣ୍ଡର ନେଗେଟିଭ ଜିନିଷ ଦୂର ହେବ ଆଉ ଚିତ୍ତ ଶୁଦ୍ଧି ହେବ, ଭଗବାନଙ୍କ ସହିତ କନେକ୍ଟ ହେବେ ଯେତେ ନାମ ଜପିବେ। ବିଭିନ୍ନ ଯୁଗରେ ଅଛି, କେଉଁ ଯୁଗରେ ମନ୍ତ୍ର ଜପାଯିବ, କେଉଁ ଯୁଗରେ ହୋମ କରାଯିବ, ସେ ତ କେଉଁ ଯୁଗ ଦ୍ୱାପର ତ୍ରେତା ସେ ତ ଆମେ ତାକୁ ଦେଖିପାରିବାନି, ଜାଣିପାରିବାନି। ଆମେ କଳିଯୁଗରେ ଅଛ, କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ ଫଳ ଦେବ। କେବଳ ଭଗବାନଙ୍କ ନାମ ହିଁ ଜପ କଲେ, ନାମର ଏତେ ପାୱାର ଅଛି, ଭଗବାନଙ୍କ ପୂଜା ଠାରୁ ତାଙ୍କ ନାମ ଜପରେ ମଧ୍ୟ ପାୱାର ଅଛି। କାରଣ ଆମେ ଯେତେବେଳେ ପୂଜା କରୁଥାଉ ସେତେବେଳେ ଜଲ୍ଦି ପୂଜା ସାରିବୁ, ଭୋଗ ଦେବୁ, ଭୋଗ ବହୁତ ଭଲ ଭୋଗ ଖାଇବୁ, କିମ୍ବା ଭଗବାନଙ୍କୁ ସଜେଇବୁ, ଭଗବାନଙ୍କୁ କେତେ ପଇସାର ଜିନିଷ କିଣିବୁ, କେତେ ସବୁ ନିଜ କଥା ଆଗ ଭାବୁ, ତାପରେ ଭଗବାନଙ୍କୁ କରୁ। କିଛି କିଛି ବହୁତ ଭଲ ଯିଏ ଅଛନ୍ତି ଭଗବାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ ବି କିଣନ୍ତି, ଷ୍ଟିଲ୍ ଲୋଭ ଆସିଥାଏ ଯାହା ବି ଦେଉ ଭଗବାନଙ୍କୁ। କିନ୍ତୁ ଭଗବାନଙ୍କୁ ଆମେ ଯାହା ଦେଉ ଭଗବାନଙ୍କର ସେଇଟା ଅଭାବ ନାହିଁ, ଆମର ଶ୍ରଦ୍ଧା ଆମ ମନ ଅନୁସାରେ ଆମେ ଦେଉଛୁ, ଭଗବାନଙ୍କର ଆବଶ୍ୟକ ବି ନାହିଁ। ଭଗବାନଙ୍କର ଏ ସୃଷ୍ଟି ସବୁ ତାଙ୍କରି ସେ କରିଛନ୍ତି, ସବୁ ଜିନିଷ ସେ ନେଇପାରିବେ, କରିପାରିବେ, ଆଉ ଅପ୍ରାପ୍ତ କିଛି ନାହିଁ ତାଙ୍କୁ। ଷ୍ଟିଲ୍ ଆମେ ଦେଉଛୁ ଆମର ଭକ୍ତି ମନୋଭାବ ଅନୁସାରେ ଦେଉ ଭଗବାନଙ୍କୁ। କିନ୍ତୁ ଯେତେବେଳେ ନାମ ଜପୁ କିଛି ମ୍ୟାଟେରିଆଲ୍ ଜିନିଷ ଆମେ ଦେଇନଥାଉ, ମ୍ୟାଟେରିଆଲ୍ ଜିନିଷ ଭଗବାନଙ୍କର ଆବଶ୍ୟକ ନଥାଏ, ପୂଜା ବେଳେ ଆମେ ସବୁ ଦେଇଥାଉ। କିନ୍ତୁ ଯେତେବେଳେ ନାମ ଜପୁ, ନାମ ବେଳେ କିଛି ନଥାଏ, କେବଳ ଆଖି ବନ୍ଦ କରୁ, ଭଗବାନଙ୍କ ନାମ ଜପୁ, କିମ୍ବା ଆଖିରେ ଖୋଲିକି ବହି ପଢ଼ିଥାଉ। ଯେଉଁମାନେ ନାମ ବି ଆଖି ବନ୍ଦ କରିକି ଶାନ୍ତ ହେଇକି ବସି ଜପୁଥାନ୍ତି ସେତେବେଳେ କିଛି ଦେବା ନେବା ନଥାଏ, କେବଳ ଭଗବାନଙ୍କ ସହିତ ପିସ୍ଫୁଲ୍ ୱେରେ କନେକ୍ଟ ହେଇଥାଉ। ସେମିତି ଭଗବାନଙ୍କର ବିଭିନ୍ନ ନାମ ଅଛି, ସ୍ପେଶାଲି ବିଷ୍ଣୁ ସହସ୍ର ନାମ, ବିଷ୍ଣୁ ଭଗବାନଙ୍କର ସହସ୍ର ନାମ ହେଲାଣି। ଏତିକ ନାମରେ ଇଏ ହେଉଛି ସବୁ ଲେଟର ଆଧିରେ ଅଛି, ଅ ପାଖରୁ କ୍ଷ ପର୍ଯ୍ୟନ୍ତ ଯେତେ ଆମର ଅଛି 49 ଲେଟର ଅଛି, ସବୁ ଲେଟର ଅଛି ବିଷ୍ଣୁ ସହସ୍ର ନାମରେ। ଯଦି ଆପଣ ବିଷ୍ଣୁ ସହସ୍ର ନାମ ପ୍ରତିଦିନ ଜପ କରିବେ କିମ୍ବା ପାଠ କରିବେ, ଏତେ ନାଁ ମନେ ରହିବନି, ଆପଣ ବହି ଦେଖିକି ପାଠ କରିବେ। ଯଦି ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କରିବେ, ଏଇଟା ଷ୍ଟାର୍ଟ ହେଇଥାଏ ଶୁକ୍ଳପକ୍ଷ ଗୁରୁବାର ଠାରୁ, ଯଦି ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରିବେ ଆପଣଙ୍କର, ଆପଣଙ୍କୁ ମୁକ୍ତି ମିଳିବ, ମୁକ୍ତିର ମାର୍ଗ ମିଳିବ, ଚିତ୍ତ ଶୁଦ୍ଧି ହେବ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେବ, ମାଇଣ୍ଡର ନେଗେଟିଭ ଜିନିଷ ଦୂର ହେବ, ଶାନ୍ତ ହୋଇଯିବେ, ତା ସହିତ ରାଗ କ୍ରୋଧ ଇଏ ସବୁ କଣ୍ଟ୍ରୋଲ୍ ହେବ। ଯେଉଁମାନଙ୍କର ଜାତକରେ ବୃହସ୍ପତି ଭଲରେ ନାହାନ୍ତି, ନିଚରେ ଅଛନ୍ତି, ବକ୍ରରେ ଅଛନ୍ତି, ବୃହସ୍ପତିଙ୍କ ସହିତ ରାହୁ ଅଛନ୍ତି, ଗୁରୁଚଣ୍ଡାଳ ଦୋଷ ଅଛି, ସବୁବେଳେ ମିଷ୍ଟେକ୍ କରୁଛନ୍ତି, ମିଷ୍ଟେକ୍ କରିକି ପସ୍ତଉଛନ୍ତି, ପଛରେ ଜାଣୁଛନ୍ତି, ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣ ବିଷ୍ଣୁ ସହସ୍ର ନାମ ଡେଲି ପାଠ କରନ୍ତୁ। ଯେଉଁମାନଙ୍କର ଜାତକରେ ବୁଧ ନିଚରେ ଅଛନ୍ତି, ବୁଧ ବକ୍ର ବି ଅଛନ୍ତି, କିମ୍ବା ବୁଧ ଭଲରେ ନାହାନ୍ତି, ଶତ୍ରୁଘରେ ଅଛନ୍ତି, ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଦୀପ ଜାଳିକି, ନଚେତ୍ ଆପଣ ଘରେ ବି ବସିକି କୌଣସି ବି ଜାଗାରେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ। ପାଠ କରିକି ପ୍ରତିଦିନ ଗୁରୁବାରରୁ ଷ୍ଟାର୍ଟ କରିବେ, ପ୍ରତିଦିନ ଯଦି ପାଠ କରିବେ ଆପଣଙ୍କର ବୁଧ ଗ୍ରହଙ୍କର, ବୃହସ୍ପତି ଗ୍ରହଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଗୋଟେ କଥା, ଯେତେବେଳେ ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି ଆପଣ ଯେଉଁ ଜାଗାରେ ବସିକି ପାଠ କରୁଛନ୍ତି, ମନ୍ଦିରରେ ହେଉ ଭୂମିରେ ହେଉ, ପ୍ରଥମେ ଆପଣଙ୍କର ରିଙ୍ଗ ଫିଙ୍ଗର୍ରେ ଭୂମିକୁ ଛୁଇଁବେ, ସେ ଛୁଇଁରୁ ମାଟି ଆସୁ ନ ଆସୁ, କିଛି ଯଦି ମାର୍ବଲ ଅଛି ସେଥିରେ ତ ମାଟି ନଥିବ, ଖାଲି ଛୁଇଁକି ମଥାରେ ଲଗେଇବେ, ଟିକେ ଭୂମିର ମାଟିକୁ ଲଗେଇବେ, ଭାବିବେ ମାଟି ଅଛି। ନଚେତ୍ କୁହାଯାଏ ଯେ ମନ୍ତ୍ର ଜପ କଲାବେଳେ ମନ୍ତ୍ରରୁ ବହୁତ ଅଂଶ ଇନ୍ଦ୍ରଙ୍କୁ ନେଇଯାଆନ୍ତି, ତେଣୁ ଆପଣଙ୍କ ପାଖରେ ରହିବା ପାଇଁକି ସେ ଜାଗାର ଭୂମିକୁ ମାଟିକୁ ଆଣିକି ମଥାରେ ଲଗେଇଲେ ଆପଣଙ୍କର ମନ୍ତ୍ର ଆପଣଙ୍କର ପାଖରେ ରହିବ। ଏଣୁ ବିଷ୍ଣୁ ସହସ୍ର ନାମ ବହୁତ ପାୱାରଫୁଲ୍ ମନ୍ତ୍ର, ଆପଣ ଶ୍ରଦ୍ଧାର ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆହୁରି ବି ଗୋଟେ ସୁନ୍ଦର କଥା, ଯେତେବେଳେ ପାଠ କରୁଛନ୍ତି ମନ୍ତ୍ର, ଏକ ପାଣି ପିଇବା ପାଣି ବଟଲ ନୁହେଁ, ଗୋଟେ ଗ୍ଲାସ୍ରେ, ମାଟି ଗ୍ଲାସ୍ରେ ଆପଣ ପାଣି ପିଇବା ପାଣି ରଖିଦେବେ, ପାଖରେ ରଖିଦେବେ। ମନ୍ତ୍ର ଜପିଲା ବେଳେ ଯଦି ପାଣିକୁ ଚାହିଁକି ଜପ କରିପାରିଲେ, ଜପ ସରିଲା ପରେ ସେ ପାଣିକୁ ପିଇବେ, ଆହୁରି ଆପଣଙ୍କୁ ସୁନ୍ଦର ରେଜଲ୍ଟ ମିଳିବ। ଯେଉଁମାନଙ୍କର ମାଇଣ୍ଡରେ ବହୁତ ନେଗେଟିଭ କଥା ଆସୁଛି,
ନେଗେଟିଭ୍ କଥାକୁ ଦୂର କରିବା ପାଇଁକି, ଚିତ୍ତ ଶୁଦ୍ଧି କରିବା ପାଇଁ, ଅଶୁଦ୍ଧି ହୋଇଯାଇଥାଏ ତାକୁ ଶୁଦ୍ଧି କରିବା ପାଇଁକି, ଆପଣ ଏକ ପାନ ଆଣିବେ, ପାନରେ ଘିଅ ଲଗାଇଦେବେ, ତାକୁ ଧରିକି ତା ଦେହରେ ଗୋଟେ ଗୁଜୁରାତି ଗୋଟେ ଲବଙ୍ଗ ରଖିବେ, ପାନକୁ ଧରିକି ଓଁ ନମୋ ଭଗବତେ ବାସୁଦେବାୟ ନମଃ 9 ଥର କିମ୍ବା 108 ଥର କହିବେ। ଯଦି ବହୁତ ନେଗେଟିଭ୍ କଥା ଆସୁଛି 108 ଥର କୁହନ୍ତୁ, ଅଳ୍ପ ନେଗେଟିଭ୍ କଥା ଆସୁଛି ଯଦି ଆପଣ 9 ଥର କହିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ପାଦରେ ଅର୍ପଣ କରିବେ। ତାପରେ ଆପଣ ସେଇ ପୂଜାକୁ, ପୂଜା ସରିଲା ପରେ ସେ ପାନକୁ ଚୋବେଇକି ଖାଇଦେବେ। ଏଇଭଳି କାର୍ଯ୍ୟ ଆପଣ କୌଣସି ବୁଧବାର ଠାରୁ କରି କରିକି ଯାଆନ୍ତୁ, ଦେଖିବେ ଆପଣ ମାଇଣ୍ଡର ବହୁତ କିଛି ଚେଞ୍ଜ ହୋଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।